ବେଲ ଗଛ ତଳେ ପିଠ କନ୍ଦା ମୂଳେ ଯମୁନା କନ୍ଦୁଣି ବୁଢ଼ୀ କନ୍ଦା ଖୋଲିଲା, ବୁଢ଼ା ଅନ୍ୟ ଜାଗାରେ ଖୋଲିଲା, ବୁଢ଼ା କନ୍ଦା ପାଇନି, ବୁଢ଼ୀ ଆଣ୍ଠେ ଖାଲରୁ କନ୍ଦା ବାହାର କଲା, ଯେତେ କନ୍ଦା ଥିଲା ସବୁ ବାହାର କଲା, ଗାତ ଚାରିଆଡ଼େ ରଖିଲା, ଦୁଇ ବୁଢ଼ା ବୁଢ଼ୀ ବୋହିକି ଯାଇପାରିବେନି, ଏତେ କନ୍ଦା ବୁଢ଼ୀ ପାଇଲା। ଲାଷ୍ଟରେ ଭଗବାନ ମାର୍ଜାର ରୂପରେ ମୂଷିକ ଦତ୍ତ ଅସୁରକୁ ଗୁଡ଼ାଇ ପର୍ବତ ଶୃଙ୍ଗକୁ ପଶାଇ ରସପାନ କରିକିରି ବିଶ୍ରାମ କରିଥିଲେ। ବୁଢ଼ୀ ଯେତେବେଳେ ଖୋଲିକି କନ୍ଦା ସବୁ ବାହାର କରିଦେଲା, ଭଗବାନଙ୍କର ସେ ଯେ ବୁଢ଼ୀର କୁଡ଼ିବା ଅସ୍ତ୍ରଟା ଭଗବାନଙ୍କ ମୁଣ୍ଡରେ ବାଜିଲା। ଭଗବାନ ମାର୍ଜାର ରୂପ ଥିଲେ, ମ୍ୟାଉ ମ୍ୟାଉ ଆୱାଜ କଲେ। ବୁଢ଼ୀ ଡରିକି ବୁଢ଼ାକୁ ଡାକିଲା, ବୁଢ଼ା ଆସ ଦେଖ ସେ ଅସୁର ବାହାରିଲା ମୋତେ ଖାଇଦେବ। ଆଉ ବୁଢ଼ା ଦୌଡ଼ିକି ଆସିଲା, ଦେଖିଲା କେଉଁଠି ଅଛି କ'ଣ ବାହାରିଲା, ଦେଖା ମୁଁ ତାକୁ ମାରିବି ପିଟିବି ବୁଢ଼ା କହୁଛି। କିନ୍ତୁ ଦେଖିଲା ବେଳେ ବୁଢ଼ାକୁ ଭଗବାନ ନିଜେ ବାହାରିକି କହିଲେ, ରେ ହରି ବୁଢ଼ା, ମୁଁ ହେଉଛି ହରି ଭଗବାନ। ବୁଢ଼ା ନା ହରି, ବୁଢ଼ୀ ନା ଯମୁନା କନ୍ଦୁଣି, ଭଗବାନଙ୍କ ନା ହରି। ବୁଢ଼ା ବୁଢ଼ୀ ଖୁସି ହୋଇଗଲେ, ଭଗବାନଙ୍କୁ ପାଇଲୁ ବୋଲି ଆନନ୍ଦରେ କନ୍ଦା ଯୋଗାଡ଼ିଲେ ତାଙ୍କ ଡଲାରେ, ଭଗବାନଙ୍କୁ ଯୋଗାଡ଼ିଲେ। ଆଉ ଯେଉଁ ଝୁପୁଡ଼ିରେ ରହୁଥିଲେ ଜଙ୍ଗଲ ଭିତରେ ବାସ କରିକି ସେଠିକି ନେଇଗଲେ, ଭଗବାନ ତାଙ୍କୁ ଆଦେଶ କଲେ, ଆଜି ଦିନଠାରୁ ଯାହା ଫଳମୂଳ ଆଧାର କରୁଛ ସବୁ ତୁମେ ତୁଳସୀ ପକାଇ ଭୋଗ ଟେକିବ, ଉପରକୁ ଭୋଗ ଲଗାଇବ, ପ୍ରସାଦ କରିବ, ଭଗବାନ ଆଦେଶ କଲେ। କନ୍ଦ କନ୍ଦୁଣି ନେଇକି ହରିଙ୍କି ରଖିଲେ କିଛି ଦିନ। ତାପରେ ଏଠି ମନ୍ଦିରରେ ଏଠି ହରିଶଙ୍କର ଶଙ୍କର ଭଗବାନ ଆବିର୍ଭାବିଲେ, ଶଙ୍କରଙ୍କ ଆଦେଶ କ୍ରମେ ହରି ସେଠୁ ଏଠିକି ଆସିଲେ। ଜାଗା ନାଁଟା ଏଠି ସିଂହାସନ ପରେ ହରି ରହିକି ଶଙ୍କର ଭଗବାନ ତଳେ ରହିଲେ, ଶକ୍ତିଟା ହରିଶଙ୍କର ନାମ ହେଲା ଦିଆଗଲା, ଭଗବାନ ନିଜେ ହରିଶଙ୍କର ନାମ ଦେଲେ। ସେଦିନଠାରୁ ହରିଶଙ୍କର ରୂପରେ ପୂଜା ପାଇଲେ। ମୋ ନାଁ ଧୀରେନ୍ଦ୍ର ପଣ୍ଡା, ନାନ୍ଦୁପଲା ଗାଁ, ଜିଲ୍ଲା ବଲାଙ୍ଗୀର, ବ୍ଲକ୍ ପାଟନାଗର, ବ୍ଲକ୍ କପ୍ରାଖୋଲ, କପ୍ରାଖୋଲ। ଧନ୍ୟବାଦ।